ବର୍ତ୍ତମାନ ଯିବା ଦେଖିତେ ଟିକଟ କାଟା ଚାଲିଛି ଆମର ଏଠି। ସବୁ ଆମର କାଟିବା ଚାଲିଛି ନା ଟିକଟ। ତାଙ୍କର ପଇସା ଦରକାର ଅଛି ଆପଣଙ୍କୁ ଦେଖିବା ଆଗକୁ। ଟିକଟ କଟାନ ଚାଲିଛି ଆମର। ଦେଖିବା କଣ ସବୁ ଅଛି ପଶୁ ପକ୍ଷୀ କଣ ଚାଲିଛି ଭିତରେ। ଯିବା ଭିତରକୁ ଦେଖ ଭିତରକୁ ଯାଉଛେ ଗଲେ ଗଲେ କଣ ଅଛି ଦେଖିବା। ଏଇ ଦେଖ କୁମ୍ଭୀର ଶୋଇଛି। କଣ କଣ ଚାଲିଛି ଦେଖେଇବି। ଏଇ ଦେଖ ଭାଲୁ। ସବୁ ଦେଖ ସବୁ ଚିଡ଼ିଆଖାନାରେ ଦେଖିବାକୁ ମିଳୁଛି। ଏଠି ଭାଲୁ ସେଠି ଦେଖନ୍ତୁ ଭାଲୁ ପକ୍ଷୀ ମୟୂର ଦେଖନ୍ତୁ ସେ ପଳେଇଲେଣି ସବୁ। ଚଢ଼େଇ ଦେଖ ଚଢ଼େଇ ସବୁ ପଳେଇଲେଣି। ଏକା ଯେବେ ଯାଉଛୁ ଆଗକୁ ଦେଖେଇବି ତୁମକୁ କଣ କଣ ଅଛି। ଆଉ ଆଗକୁ ଏବେ ଯାଉଛି ବି ଦେଖିବାକୁ। ଦେଖନ୍ତୁ କଣ ହଉନି ଆପଣମାନଙ୍କୁ। ଏଟା ବଡ଼ ଏଣ୍ଡୁକା ଭଳିଆ ଏକ ଜିନିଷଟା। ଏଟା କଣ ଜାଣି ନାହିଁ। ଏଟା ବୁଦ୍ଧିକା ଏଟା ଗୋଟେ ଦେଖିବି ଗୋଟେ ଭଲ ଜିନିଷ ଗୋଟେ। କହିବ ଏଟା କଣ ବୋଲି କହୁନି ଆଖି ତ ଏଟା କଣ ଟିକେ ଦେଖନ୍ତୁ। ଏଟା ବୁଡ଼ିଛି ଶୋଇଯାଇଛି ମୁଡ଼ି ବୁଡ଼ାକି। ଏଟା ଗୋଟେ ସାପ ଦେଖନ୍ତୁ ଟିକେ କଲର ର ଗୋଟେ ସାପ। ଏଇଠି ଦେଖନ୍ତୁ କେତେ ଟୁପୁଲି ଟୁପୁଲି ମାଛଟା ଟିକେ ଦେଖନ୍ତୁ। ଏଠି ଟୁପୁଲି ଟୁପୁଲି ମାଛ ଗୁଡ଼ା ସବୁ। ଆମର ଏଇଟା ଇଲିଶି ଭଳିଆ ରକମ ମାଛଟା। ଏଇଟା ଛୋଟ ଛୋଟ ଏଇଟା ଏଇଟା ଆମର ଦେଖନ୍ତୁ ମାଗୁର। ଏଇ ଛୋଟ ଛୋଟ ମାଛ ପହଁରୁଛନ୍ତି। ଏଇଟା କି ମାଛ କୁହନ୍ତୁ। ଏଇଟା ଗୋଟେ ମାଛ। ଦେଖ ଏଇଟା କେତେ କେତେ ଏଇଟା କେଉଁ କେଉଁ ମାଛ କମେଣ୍ଟରେ କହିବେ। ଆଗକୁ ଆହୁରି ଦେଖାଉଛି। ଏଇ ଦେଖ ସବୁ ଛୋଟ ଛୋଟ ମାଛ ରଖାହେଇଛି। ଇଲିଶିଆ ମାଛ ଦେଖ ଏଇଟା ସବୁ। ଏଠି ବି ଦେଖନ୍ତୁ ମାଛ ସବୁ ରଖା ହେଇଛି। ସବୁ କଣ ଏଠି କେତେ ଛୋଟ ଛୋଟ ମାଛ ଦେଖ। ଏଠି କେତେ ଖେଳୁଛନ୍ତି। କେତେ ବଡ଼ କେତେ ବଡ଼ ମାଛଟା ଗୋଟେ ଖେଳୁଛି ଏଠି। ଏଠି ଦେଖ ଏଠି କେତେ ମାଛ ଏଠି ଖେଳୁଛନ୍ତି। ଏଠି ଖାଲି ମାଛ ରଖା ହେଇଛି ଏଇ ଜାଗାର। ଫିରିକା ପାଇଁ ଏଇ ଛୁଆଟା ଆମର ଖାଲି ଫିରିକା ହେଉଛି ଏଇଠି। এই দেখো
এটা কি মাছ কমেন্ট করি জলদি জলদি কুহ। ସେଠି ଦେଖ ମାଛ ଶୋଇ ଯାଇଛନ୍ତି ମାଛ ଗୁଡ଼ା ଅର୍ଥ ଭିତରେ ପଡ଼ି ଦେଖ ବଡ଼ ବଡ଼ ସେଟା ମାଗୁର ସେଟା ମାଗୁର ଦେଖ এইটা কি মাଛ ଏଇଟା ଟିକେ କହିବେ ଆପଣମାନେ। ସେଟା ଦେଖ ଛୋଟ ଛୋଟ ମାଛ ଖାଲି ଏଠି ଦେଖ ଏଇଟା କହ ଦଣ୍ଡିଗିରା ମାଛ ଖେଳୁଛନ୍ତି ଏଠି। ଦଣ୍ଡିଗିରା ତ ଆପଣମାନେ ଜାଣିଥିବେ ଦଣ୍ଡିଗିରା କ'ଣ। ଏଠି ଦେଖ ପଥରର ଗୋଟେ ବହୁତ ଭାବରେ ପୂଜା ହେଇଛି। ଏଠି ବି ଦେଖ ଏଠି ବହୁତ ଭଲ ଲାଗୁଛି। ଖାଲି ମାଛ ହେଇଛି ମାଛ। ଏଇଟା ଦେଖ ପୁଣା କେତେ ବଡ଼ ପୁଣାଟା ରଖାହେଇଛି ଏଠି। ଏଠି କେତେ ମାଛ ଅଛନ୍ତି ଦେଖନ୍ତୁ। ଖାଲି ମାଛ ଖେଳୁଛନ୍ତି ଖାଲି ମାଛ ଜାଗାଟା ଏଇଟା। ଏଇ ଦେଖନ୍ତୁ ଏଇଟା ଏଠି କ'ଣ କ'ଣ ଚାଲିଛି ଏଠି ମାନଙ୍କର ମୂଷା ମାନଙ୍କର। ଏଇ ମୂଷା ଛୁଆ ଛୁଆଟା ଦେଖନ୍ତୁ। ଦେଖନ୍ତୁ ଖାଲି ମୂଷା ଲାଇନ୍ର ये क्या ये सब डिजाइन मूसा देखो एटा चढ़ई छोट छोट चढ़ई एटा देख एटा कौ चढ़ई मैं जानी ना कहीपरि से देखेबे ना आपन को खाली चढ़ई देखो ये खाली पूरा चढ़ई जगहटा यहाँ चढ़ई रखा धला पारा देखु यहाँ कुकुड़ा देखो ये रखाई आपन को देखा ये कुकुड़ार ना कौन कहे देखो कुकुड़ा गुड़ा छोटा मोटा चढ़ई ये देखो केता चढ़ई ये देखो यहाँ कौन कह यहाँ आमर बर्तमान साप धरचंती देख साप धरले आमर साप धरचंती प्रतीक भाई साप धरचंती आउसचंती साप कीमत देखिए 20,000 साप धरचे प्रतीक भाई साप धरचंती रोचु